ହ୍ୟାଲୋ ଓଡ଼ିଶା, ଆପଣଙ୍କ ଶିକ୍ଷା ସାଥୀ ୟୁଟ୍ୟୁବ ଚ୍ୟାନେଲରେ ମୁଁ ତିଲୋସନ ସ୍ୱାଗତ ଜଣାଉଛି। ଅଲରେଡ଼ି ଆମ ଚ୍ୟାନେଲରେ ସମସ୍ତ କ୍ଲାସ୍ ଷ୍ଟାର୍ଟ ହୋଇସାରିଥିଲା। ଆପଣଙ୍କର ଜିତେନ୍ଦ୍ର ସାର୍, ଚନ୍ଦନ ସାର୍, ସୁଜିତ ସାର୍ ସମସ୍ତ କ୍ଲାସ୍ ନେଉଥିଲେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସୋସିଆଲ ସାଇନ୍ସ ପଢ଼ୁଛି। ଏହା ସହିତ ମୁଁ ଆପଣଙ୍କୁ ମଧ୍ୟ ରିଜନିଂ ପଢ଼େଇବି ଆମ ଏଇ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ ଲଜିକାଲ ଏବଂ ଆପଣଙ୍କର ଆନାଲିଟିକାଲ ରିଜନିଂ ଦୁଇଟି ଟାଇପ୍ର ରିଜନିଂ ରହିଛି ଏବଂ ସେଥିମଧ୍ୟରୁ ଆପଣଙ୍କର ଆଲଫାବେଟ୍ ରିଜନିଂ ଅଧିକାଂଶ ଟାଇମ୍ରେ ଦେଖିବା ପାଇଁ ମିଳେ। ଏମିତି ଟାଇପ୍ର କୋଡ଼ିଂ ଥାଏ, ତାକୁ ଆପଣଙ୍କର କୋଡ଼ିଂରେ ଲେଖିବା ପାଇଁ ପଡ଼ିଥାଏ, ଯାହାକୁ କି ଆପଣ କୁହନ୍ତି। ଗୋଟେ ଆପଣଙ୍କର ମାନେ ଇଂଲିଶରେ ଲେଖା ହେଇଥାଏ ୱାର୍ଡ଼, ତାକୁ କି ସାଙ୍କେତିକ ଭାଷାରେ ଲେଖିବା ପାଇଁ ପଡ଼ିଥାଏ ବା ତା'ର କୋଡ଼ିଂ କରିବା ପାଇଁ ପଡ଼ିଥାଏ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିଜନିଂରେ 5 ମାର୍କର କୋଶ୍ଚିନ୍ ରହିଛି, ଆପଣଙ୍କୁ 5 ମାର୍କ କୋଶ୍ଚିନ୍ ଦେଖିବା ପାଇଁ ମିଳେ। 5ଟି କୋଶ୍ଚିନ୍ ଆସେ ଏବଂ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇ ଯେଉଁ ମୁଁ 5ଟି ରିଜନିଂ ନେଇଛି, ଏହା ଭିତରୁ ଆପଣଙ୍କର 2ଟି ନନେଇ ଗୋଟିଏ କୋଶ୍ଚିନ୍ ଆସିବା ସିଓର। ଯଦି ଆପଣ ମାନେ ମାଇଣ୍ଡଫୁଲି କ୍ଲାସ୍ ଦେଖୁଛନ୍ତି ତେବେ ଆପଣ ନିହାତି 2ଟି କୋଶ୍ଚିନ୍ର ଆନ୍ସର୍ ଠିକ୍ କରିପାରିବେ, କାହିଁକିନା ବହୁତ ସହଜ। ଏଗୁଡ଼ାକ ଆପଣଙ୍କୁ ଦେଖିବା ପାଇଁ ଟିକେ କଷ୍ଟ ଲାଗିପାରେ, ବଟ୍ ଏଗୁଡ଼ାକ ବହୁତ ସହଜ ଆପଣ ପୁରା ଭଲ ଭାବରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ଆମର ଇ ବୁକ୍ ବାୟ କରିପାରିବେ। ଇ ବୁକ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଆମର ଇ ବୁକ୍ ବାୟ କରିପାରିବେ, ଯାହାକି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇଣ୍ଡିଆ ଲେଖିଛନ୍ତି, ଇଣ୍ଡିଆକୁ ଯଦି ଆମେ ଲେଖିଲେ NIIDA, ତେବେ ଆମେ ଭାରତକୁ ସେହିପରି କେମିତି ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବା ଆପଣ ନିହାତି ରଫ୍ ୟୁଜ୍ କରିବେ, ରଫ୍ ୟୁଜ୍ ନକଲେ ଆପଣ ଜାଣିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ଇଣ୍ଡିଆ ଲେଖନ୍ତୁ, ଆପଣଙ୍କର ଇଣ୍ଡିଆ ଲେଖିଦିଅନ୍ତୁ। ଇଣ୍ଡିଆ ଲେଖିଲେ, ଇଣ୍ଡିଆ ତଳେ ଆପଣ କ'ଣ ଲେଖିଲେ, ତା ଯେଉଁ କୋଡ଼ିଂ ଅଛି ଯାହା ଲେଖିଲେ ଆପଣ NI ଲେଖିଲେ, ତାପରେ ଆପଣଙ୍କର ଅଛି କ'ଣ ନା NIIDA, ଆପଣ ଏମିତି ଲେଖିଲେ ଏହାର କୋଡ଼ିଂ। ସେପରି ଭାରତକୁ ଆମେ କ'ଣ ଲେଖିବା, ଭାରତ ଆମେ ଲେଖିଲେ ଭାରତ, ଭାରତ ଲେଖିଲେ। ଦେଖ ଆମକୁ ଏଇଠି ଗୋଟେ ରିଜନିଂ ଦେଖିବାର ଅଛି, ଏଇଟାକୁ କାହିଁକି ଲେଖନ୍ତୁ। ଇଣ୍ଡିଆ ଲେଖା ହେଇଛି, କ'ଣ ଲେଖା ଅଛି IN, କିନ୍ତୁ ପ୍ରଥମେ ଏଇଟାକୁ ଲେଖା ହେଇଛି କ'ଣ ନା NI। ଦେଖନ୍ତୁ ତାପରେ ଅଛି ଆପଣଙ୍କର DI, ତା ଓଲଟା ଲେଖା ହେଇଛି ID ଏବଂ A। ଦେଖନ୍ତୁ ଏଇଠି ଆପଣ କେମିତି ଭାବରେ ଲେଖା ହେଇଛି, କାହିଁକିନା ସବୁଗୁଡ଼ାକ ଓଲଟା ହେଇଛି, ଆପଣଙ୍କର 1212 ହେଇଛି। ଦେଖନ୍ତୁ ଆପଣ ଏଇ ଟାଇପ୍ର ହେଇଛି, ଆପଣ ଏହି ଜିନିଷଟାକୁ ଦେଖିପାରିଲେ ଯେ ଇଣ୍ଡିଆଟାକୁ ଯଦି ଏମିତି ଲେଖା ହେଲା ସେହିପରି ଭାରତକୁ କେମିତି ଲେଖାଯିବ। ଆପଣ ଦେଖନ୍ତୁ, ମନେକର ମୁଁ ଆକୁ ସିରିଏଲ୍ ଦେଲି 1211, ତାକୁ ଆମେ ଏଠି କେମିତି ଲେଖା ହେଉଛି 2111, ଏମିତି ଲେଖା ହେଇଛି। ଦେଖନ୍ତୁ କୋଡ଼ିଂଟା ଚେଞ୍ଜ କରାହେଇଛି, ଠିକ୍ ସେହିପରି ଆପଣ ଦେଖିଲେ ଜାଣିପାରିବେ, ଏଗୁଡ଼ାକ ଆପଣଙ୍କୁ କିଛି ଦେଖିବା ହିଁ ଦରକାର ନାହିଁ। ଦେଖନ୍ତୁ ଆପଣ ଏଠି ସିରିଏଲ୍ କରିଦିଅନ୍ତୁ 1212, ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ନା 2121, ଏମିତି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ସେମିତି ଆପଣ କ'ଣ ଲେଖାଯିବ HBHB, ଆପଣଙ୍କର RA, ତାପରେ ଆପଣଙ୍କର TA। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କୋଡ଼ିଂ ପୁରା କମ୍ପ୍ଲିଟ୍ ହୋଇଗଲା। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେମିତି ଟାଇପ୍ର ରହିଛି। ଦେଖନ୍ତୁ ଆପଣ ସାମାନ୍ୟ ଗୋଟେ ଓଲଟା, ସେଗୁଡ଼ାକୁ ଆପଣଙ୍କୁ ବେଶୀ ରିଜନିଂ କରିବା ଦରକାର ନାହିଁ। ଯେତେବେଳେ ବି ଆପଣ ରିଜନିଂ କରିବେ ସବୁବେଳେ ସେଇ ଜିନିଷଟାକୁ ତା ତଳେ ତଳେ ଲେଖିବେ, ଯେଉଁଟା ଦିଆଯାଇଛି ତା ତଳେ ଦେଖିବେ, ଯେଉଁଟା ଦିଆଯାଇନି ସେଇଟାକୁ ଆପଣ ବ୍ଲାକ୍ର ଦେଖିଲେ ଆପଣ ତ କେତେ ସହଜରେ ଆପଣ ଏଇଟାକୁ କମ୍ପ୍ଲିଟ୍ କରିପାରିଲେ। ଆପଣଙ୍କୁ ଏମିତି ଲେଖିବା ପାଇଁ ପଡ଼ିବ 1212 ଲେଖିଦେବେ, ଯେତେବେଳେ ଆପଣଙ୍କ ଓଲଟା ହେଉଛି ଏଇଟାକୁ ସହଜରେ ଜାଣିବା ପାଇଁ, ତାପରେ ଏଇଟାକୁ 1212 ଲେଖିଦେବେ 1, ତାପରେ ଆପଣ ଏଇଟାକୁ ଲେଖିଲେ କ'ଣ ନା ଠିକ୍ ସେହିପରି ଏଇଟାକୁ ଲେଖିଲେ କ'ଣ ନା 1212 ହେଲା। ତାକୁ ଆପଣ ଓଲଟେଇ ଦେବେ, ଏଠି ଦେଖନ୍ତୁ ଆପଣ କ'ଣ ହେଇଛି ନା 2111। ତେବେ ଆପଣଙ୍କୁ ଏଇଟା କ'ଣ କରତେ ପଡ଼ିବ ନା 2121। ଦେଖନ୍ତୁ ଏମିତି କଲା ପରେ ଆପଣଙ୍କର ସଠିକ୍ ଆନ୍ସର୍ ଆସିବ, ଯାହାକି ଆପଣ ଅତି ସହଜରେ ଏଇ କୋଶ୍ଚିନ୍ଟାକୁ ଆପଣ କରିବେ। ମୁଁ ଭାବୁଛି ଆପଣଙ୍କର ଡାଉଟ୍ ନିହାତି କ୍ଲିୟର୍ ହୋଇଯାଇଥିବ, କାହିଁକିନା ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ ଆପଣ ସହଜରେ ସମାଧାନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟା କ'ଣ ହେବ ନା କ'ଣ ଆପଣ ଜାଣିପାରିବେ, ଆନ୍ସର୍ଟିକୁ ତା ସାଇଡ଼୍ରେ ଲେଖିଦେଉଛି, ଆପଣଙ୍କ ପାଇଁ ସହଜ ହେବ। ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେବ ନା 2, ଦେଖନ୍ତୁ BHBHRATA, ଏହାର ସଠିକ୍
सठिक आंसर एटा ठीक है देखो फ्रेंड्स सेंती अपन को 2121 अछि कि ना अपन निजे मत ए कर दियो एवं यार आंसर ताको मते अपन कमेंट बॉक्स रे लिखो तो देखो तो हमें नेक्स्ट क्वेश्चन को जेबा नेक्स्ट क्वेश्चन कोन देखि छै ना देखो तो अपन को स्टेक एस टी ए के इक्वल लिखा जाय छै करना ई के ए टी एस से को हमर सिस्टमैटिक ताको हमें कोन लिखबा से कहू छै देखो फ्रेंड्स एटा को हमें एटी लिखि देबा सहज पाए आप सब कहली तरक तर लिखे लिखे आपन को ज्ञान आसीज क्या कौटा है देखो आम स्टेक टाक आप लिखाई स्टेक स्टेक टाक आम के लिखी ना इ के ए टी एस देखो आम एम लिखी आप ध्यान देवाई पड़े आम कौन लिखी ठीक से सिस्टमेटिक सिस्टमेटिक टाक आम के लिखा सिस्टमेटिक देखु आम लिखले जिते बड़े एस टी ए के स्टेक को आम लिखुं करना इ के ए टी एस देखो फ्रेंड्स यहाँ आप शेष दुई दुईटा अक्षर मान ये देखते आप देखो यही दुई फास्ट दुई आसपर दुईटा तापर दुई के आसपे देखो आपण को शेष दुई दुई आखिर आप शेष दुई दुईटा रिटर्न करुच्छे आपन को एटा देखिकरी आपन सहजरे याकु मन रखिपारे ये आपन अन्य अन्य जिनस को मन रखा किसी आवश्यक देखो प्रथम लास्ट दुईटा आप फास्ट आके आपण कौन रही ए ए टी देखे एस है से जिनटा को आपको ये देखापी पड़े ये देखते आई सी ए टी एम एस टी एस वाई देखते फ्रेंड्स यहीपर भाव में आपन को कोडिंगटा को बदलवाई पड़ो देखो आप देखिए सहज तल को तल लिखिदे आप जानपर यार एनसर टी कौन हो पार देखो आम ठीक से कोडिंग में लिखा कौन हम ना आई सी है टी एम एम टी एस वाई एस आपर यहाँ एनसर हो देखते केते सहजरे आपसर करें तल को तल जब लिखिदे सहजरे जानपर यार एनसरटा कौटा हो पार कहीं एगुड़ा एत रिजनिंग ना कहीं जस्ट देखा मात्र के आपारे कि यहाँ जो मुझे आलफाबेट उपर रिजनिंग आनबी सीटा आपण बहुत डिफिकल्ट रु आप बहुत सहजरे बुझाप चेषा करी गोटे कनसेप्ट क्लास नेबी जो गुड़ाक आप संख्या आसो आपणकर जमी जानते ए बी सी डी की ए बी सी डी ए बी सी डी तक आम एक दु तीन चार पाँच जमी लिखुं सेमती आम से गुड़ाक छब्बीसटा संख्या रही आपंकर स्को गुड़ाक केमी सीरीयली मन रखे केमी पूरा सडनली एनसर करेंगे जहाँ कि आपको बहुत सहज हम देखते यही टाइप क्वेश्चन को प्रथम आप देखने देखिक ये क्वेश्चन करदेवे जो मुझे तल को तल लिखे आपको सहज हम क्योंटा को किपर लिखा जाए जानपर देखो फ्रेंड्स यहाँ को आम कमी लिखले आप जानपारे लास्ट में देखो आई सी टी आई सी टी एम टी एस वाई एस देखो यार सटिक एनसर यहाँ हो देखते आप बहुत सहजरे आप एनसर करें सब बड़े गोटे कथा मन रखिए सब बड़े रिजनिंग जितेबाला करूँ तल को तल लिखापी सब चेषा करेंगे जदि तल को तल लिखे आप क्वेश्चन में आंसर बहुत भल भाव दे पारे देखते फ्रेंड्स आपड़ ये लिखा है कनसल्ट कनसल्ट देखते आप बहुत सहजरे कि आपन को ये केवल देखिक आंसर करेंगे जोटा कि बेसिक क्लास रही आप टाइप क्वेश्चन वन पूरा मोस्ट एक मार्क क्वेश्चन आसो ना दुई मार्क क्वेश्चन आसो जब आप देखुं यही टाइप क्वेश्चन ही प्रत्येक वर्ष रिपीट होटा को निश्चित भाव भल भाव देखते कनसल्ट लिखाई कनसल्ट आप देखो किपर लिखाई आपंकर ओ सी एस एन एल यू टी देखते फ्रेंड्स सेमती आप आडभइस लिखाई से आम किपर लिखा देखो मुझे अलरेडी आपको कही प्रथम किपर कर देखो कनसल्ट आप लिखले कनसल्ट कनसल्ट से आम कौन लिखला ना कोडिंगटा ओ सी एस एन एल यू टी लिखे ठीक से आम जदि एटा को एडवाइज्ड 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 को आम कौन लिखा
ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଲି, ଏଇଟାକୁ ଦେଖିବା ମାତ୍ରକେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ OCSNLUT ବୁଝିଲେ, ଏଇଟାକୁ ମଧ୍ୟ ଆପଣ ଲେଖନ୍ତୁ ସେମିତି ଏକ ଦୁ ଏକ ଦୁ ଏକ ଦୁ ଏକ ହେଲା। ଏଇଟାକୁ ଆମେ କ'ଣ ଲେଖୁଛନ୍ତି ତଳେ ଓଲଟେଇକି ଦୁ ଏକ ଦୁ ଏକ ଦୁ ଏକ ଏକ, ଏଇଟା କୋଡ଼ିଂ ହେଇଛି ଆପଣଙ୍କର। ଠିକ ସେହିପରି ଏଇଟାକୁ ଆମେ କ'ଣ ଆଡ଼ଭାନ୍ସକୁ କ'ଣ ଲେଖିବା, ଆମେ ସେ କହିଲୁ ସିରିଏଲ୍ କରିଦେବା ଏକ ଦୁ ଏକ ଦୁ ଏକ ଦୁ ଏକ। ଦେଖ ଆମକୁ ଲେଖିଲା ଦୁ ଏକ ଦୁ ଏକ ଦୁ ଏକ ଏକ। ଦେଖନ୍ତୁ ବହୁତ ସହଜରେ ଏଇଟାକୁ ମଧ୍ୟ ଆପଣ ଦେଖିକି ଲେଖିବେ, କାହିଁକିନା ଦେଖନ୍ତୁ OCSNLUT ମାନେ ଦେଖିବା ମାତ୍ରକେ ଆପଣ ସଲ୍ଭ କରିଦେବେ, ନହେଲେ ଆପଣ ଏମିତି କୋଡ଼ିଂ ଟ୍ରିକ୍ସ କରି ମଧ୍ୟ ସଲ୍ଭ କରିପାରିବେ। ଦେଖନ୍ତୁ ସେଇଟାକୁ ଆପଣ କ'ଣ ଲେଖିବେ ନା DAIVECD। ଦେଖନ୍ତୁ ପୁରା ଦେଖିବା ମାତ୍ରକେ ଆପଣ ସଲ୍ଭ କରିଦେବେ। ଦେଖନ୍ତୁ ଏହାର କୋଡ଼ିଂଟାକୁ ଆପଣ କ'ଣ ଲେଖିଲେ ନା DAIVECD। ପୁରା ଯେତେ ସହଜରେ ଆପଣ ଏ ଆଡ଼ଭାନ୍ସକୁ ସଲ୍ଭ କରିପାରିଲେ। ଦେଖନ୍ତୁ ଏମିତି କ୍ୱେଶ୍ଚନ୍ ସେଠାରେ ଆପଣଙ୍କୁ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଯଦି ଏଇ କ୍ଲାସ୍କୁ ଆପଣ ଧ୍ୟାନ ଦେଇ ଦେଖୁଛନ୍ତି ତେବେ ଆପଣ ନିହାତି 2 ମାର୍କ କମ୍ପଲସରି ରଖିପାରିବେ, କାହିଁକି ଏଇଟା ବେସିକ୍ କନସେପ୍ଟ ଏବଂ ଏଇ ବେସିକ୍ କନସେପ୍ଟରୁ ଆପଣଙ୍କର ମୋଷ୍ଟ 2 କ୍ୱେଶ୍ଚନ୍ ଆସୁଛି, 2ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ କ'ଣ କହୁଛି ନା, ଯଦି ଆମେ କୋବ୍ରାକୁ BOCAR ଲେଖିଲେ ଗ୍ରୁପ୍କୁ ଆମେ କ'ଣ ଲେଖିବା ଦେଖିଲେ। ଦେଖନ୍ତୁ ପ୍ରଥମ କଥା ମୁଁ ଆପଣଙ୍କୁ ଏଇଠି ସବୁବେଳେ କହୁଛି ଲେଖିଦେବେ ପ୍ରଥମେ କୋବ୍ରା। କୋବ୍ରାକୁ ଆମେ କ'ଣ ଲେଖିଛନ୍ ନା BOCAR। ଦେଖନ୍ତୁ ଦେଖିଲେ ଆପଣ ଦେଖିକି ମଧ୍ୟ ସଲ୍ଭ କରିଦେଇଥିବେ BOCAR। ଦେଖନ୍ତୁ କେତେ ସହଜ କ୍ୱେଶ୍ଚନ୍। ଠିକ ସେହିପରି ଆପଣ ଗ୍ରୁପ୍ ଗ୍ରୁପ୍ GRUP GROUP ସେଟାକୁ ଆମେ କେମିତି ଲେଖିବା, ଦେଖନ୍ତୁ ଆମେ ଏଇଟାକୁ ମଧ୍ୟ କୋଡ଼ିଂ କରିପାରିବା ଏକ ଦୁ ତିନି ଏକ ଦୁ, କାହିଁକିନା ଆମେ ଦେଖିଲେ 3ଟା ଅଛି ଆପଣଙ୍କର BOC। ସେମିତି ଆକୁ ଆମେ କହିଦେବା ଏକ ଦୁ ତିନି ଏକ ଦୁ, ତାହେଲେ ଆମେ ଏଇଟା କ'ଣ ଲେଖିବା ନା 3 2 1 2 1। ଦେଖନ୍ତୁ ଏଠି ଆମେ ସେମିତି କହୁଛନ୍ତି ନା 3 2 1 1 2 1 ବୁଝିଲେ 3 2 1 2 1। ଆମେ ସେମିତି କେମିତି ଲେଖିବା, 3 ଜାଗାରେ କ'ଣ ଅଛି ଓ, 2 ଜାଗାରେ ଆର୍, 1 ଜାଗାରେ ଜି, UP ସରି UP ନୁହେଁ, ଆମେ ଏଇଟାକୁ ଓଲଟା ଲେଖିବା PU ବୁଝିଲେ। ଏମିତି ଭାବରେ ଆପଣଙ୍କର ବହୁତ ସହଜ ଦେଖିକି ଆପଣ ସଲ୍ଭ କରିପାରିବେ। ସେଥିପାଇଁ ଏନ୍ସର୍ଟା କ'ଣ ହେବ ନା ORGPU। ଦେଖନ୍ତୁ ବହୁତ ସହଜରେ ଆପଣ ଏହାର ଏନ୍ସର୍ କରିପାରିବେ, ବହୁତ ସହଜ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା କାର୍ପେଟ। ଦେଖନ୍ତୁ ଆମେ ଯଦି କାର୍ପେଟକୁ PCEAPR ଲେଖିବା ତେବେ ନ୍ୟାସନାଲକୁ ଆମେ କ'ଣ ଲେଖିବା, ସେମ୍ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଲଙ୍ଗ ହଉ କି ସର୍ଟ ହଉ ଆପଣ ଯଦି ଦେଖିକି କରିଦେଲେ ବହୁତ ଭଲ କଥା, କାହିଁକିନା ଆପଣ ଏଠି 3ଟା 3 ତାପରେ ଏଇଟା ଓଲଟା ଅଛି ଦେଖିଲେ ବାସ୍ କଲେ। ଯଦି ଦେଖିକି ଆପଣ ଟିକେ ଡାଉଟ୍ ରହୁଛି ସବୁବେଳେ ଏମିତି ତଳକୁ ତଳ ଲେଖିବେ, ଯେମିତି ଆପଣ ପ୍ଲସ୍ ମିଶାଣ କରନ୍ତି ଠିକ୍ ସେହିପରି ସେହିଭଳିଆ ଜିନିଷଟାକୁ ଲେଖିଦେବେ, ଲେଖିଦେଲେ ଆପଣ ସହଜରେ ଏନ୍ସର୍ କରିପାରିବେ। ଦେଖନ୍ତୁ କାର୍ପେଟ କାର୍ପେଟକୁ ଆମେ ଲେଖିବା କ'ଣ ନା କାର୍ପେଟକୁ ଆମେ କ'ଣ ଲେଖିଲେ ନା TCEAPR। କାର୍ପେଟକୁ ଆମେ ଏମିତି ଲେଖିଲେ ତେବେ ଆମେ ନ୍ୟାସନାଲକୁ କ'ଣ ଲେଖିବା, ନ୍ୟାସନାଲକୁ ଆମେ କ'ଣ ଲେଖିବା, କାର୍ପେଟକୁ ଆମେ ଦେଖନ୍ତୁ ଆପଣ ସହଜରେ ଦେଖିପାରୁଥିବେ TCEAPR। ଦେଖନ୍ତୁ ଯେଉଁଟା ଦେଖିଲେ ଆପଣ ସେଇଟାକୁ ଦେଖିଲେ ଠିକ୍ ସେହିପରି ଆପଣ ଏଇଟାକୁ ଏମିତି କରିଦିଅନ୍ତୁ ପୁରା ସେମ୍, କିଛି ଭାବିବାର ନାହିଁ। ଦେଖନ୍ତୁ ବହୁତ ସହଜ, ତାମାନେ LNAANTOI। ଦେଖନ୍ତୁ
କେତେ ସହଜରେ ଆନ୍ସର୍ କରିଦେଲେ। ପରେ ଆପଣ ଏହିପରି ଭାବରେ ଦେଖିବା ମାତ୍ରକେ ଲଜିକ୍ ଏଇଟା ଆପଣଙ୍କର ଆନାଲୋଜି ମାନେ ବହୁତ ସହଜ କ୍ୱେଶ୍ଚନ୍ ଆନାଲିଟିକ୍ ରିଜନିଂ ଯାକୁ ଆପଣ ଦେଖିବା ମାତ୍ରକେ ଆନାଲିସିସ୍ କରି ଏହାର ଆନ୍ସର୍ ଦେଇପାରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ସହ ଦେଖନ୍ତୁ କେତେ ଫଟାଫଟ ଲେଖୁଛି ଏହାର ଆନ୍ସର୍ଟା କ'ଣ ହେବ। ଏଲ୍ ଏନ୍ ଏ ଏମ୍ ଟି ଓ ଆଇ ଦେଖନ୍ତୁ ଦେଖିକି ଆପଣ ସଲ୍ଭ କରିଦେବେ। ଯଦି ଆପଣମାନେ ଆମର ଏଇ ରିଜନିଂ କ୍ଲାସ୍ ଦେଖୁଛନ୍ତି ଏଇ କ୍ଲାସ୍କୁ ଫୁଲ୍ କମ୍ପ୍ଲିଟ୍ କରୁଛନ୍ତି ତେବେ ଆପଣ ନିହାତି ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ କମ୍ପଲସରି ଭାବରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଆମ କ୍ଲାସ୍ରେ ଆମେ ଆପଣଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଦେଉଛୁ କେବଳ ସିଟି ଏକ୍ଜାମ୍ ପାଇଁ। ଆପଣ ଯଦି ଆମର ସମସ୍ତ କ୍ଲାସ୍କୁ ଦେଖୁଛନ୍ତି ଏବଂ ଭଲ ପାଇବା ସପୋର୍ଟ ଦେଉଛନ୍ତି ତେବେ ଆପଣ ନିହାତି ସିଟିରେ ସଫଳ ହେଇପାରିବେ। ଗୋଟେ ସିଟ୍ ଆପଣଙ୍କର ସିଟିରେ ପକ୍କା ସିଓର ହେଇପାରିବ। ଦେଖନ୍ତୁ ଆପଣଙ୍କର ଭଲ ପାଇବାରେ ଟିକେ କମି ରହିଯାଉଛି, ଆପଣ ଟିକେ ଅଧିକ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସିଟି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।